ଅଭିଶପ୍ତ ଗାଁ ଝାଡିଆ। ଏକ ସମୟର କଥା, କନ୍ଧମାଳ ଜିଲ୍ଲାର ଏକ ଦୁର୍ଗମ ଗାଁ, ଝାଡିଆ। ଏହି ଗାଁକୁ ଅନ୍ୟ ଗାଁର ଲୋକେ, ଶାପିତ ଗାଁ, ବୋଲି କହୁଥିଲେ। ଶୁଣାଗଲା, ଏଠାରେ ରାତି 9ଟା ପରେ କେହି ବାହାରକୁ ବାହାରନ୍ତି ନାହିଁ, କାରଣ ଏଠି ରାତିରେ, ମୃତ ବୋଉ, ଦେଖାଯାଏ। ମଣିନାଥ ନାମକ ଏକ ଯୁବକ, ଯିଏ ସହରରେ ରହୁଥିଲେ, ତାଙ୍କ ନାନାଙ୍କର ଘର ଥିବା ଝାଡିଆକୁ ଯାଇଥିଲେ। ମଣିନାଥ ବିଶ୍ୱାସ କରୁନଥିଲେ ଭୂତ, ପ୍ରେତ ଉପରେ। ଗାଁର ଲୋକେ ବାରମ୍ବାର ସତର୍କ କଲେ ଯେ, ବାବୁ, ରାତି 9ଟା ପରେ ଘରୁ ବାହାରକୁ ବାହାରିବ ନାହିଁ। କିନ୍ତୁ ଏକ ରାତିରେ, ମଣିନାଥ କୌତୂହଳ ବଶତଃ ରାତି 9:30ରେ ବାହାରିଲେ। ହାତରେ ଟର୍ଚ୍ଚ ନେଇ ଗାଁ ପଛ ଦିଗ ଜଙ୍ଗଲ ପଥରେ ଚାଲିବାକୁ ଲାଗିଲେ। ହଠାତ୍, ସେ ଦେଖିଲେ ଏକ ବୃଦ୍ଧ ଜନନୀ, ସାଧା ଶାଢ଼ୀ ପିନ୍ଧିଥିବା, ଅସାଧାରଣ ଲମ୍ବା କେଶ, ମଣିନାଥଙ୍କୁ ଦେଖି। ସେ କହିଲେ, ମୋ ପୁଅ, ମୋ ଘର ଦେଖାଇ ଦେ। ମୁଁ ମରିନି। ମୁଁ ଫେରି ଆସିଛି। ମଣିନାଥ ଭୟଭୀତ ହେଇ ଟର୍ଚ୍ଚ ଦେଖାଇଲେ, ତାହା ଅନ୍ଧାରକୁ ଗଲା। ବୃଦ୍ଧା ଜନନୀ ହସିଲେ। ଏବଂ ତାଙ୍କ ମୁହଁ ଭାଙ୍ଗିଗଲା, ଏକ ମାନବୀୟ ମୁହଁ ନୁହଁ, ଆଗୁନ ଆଖି, କଳା ଗାଲ, ଓ ଲମ୍ବା ନଖ। ମୁଁ ଆସିଛି। ତୁମର ପରିବାର ପାଇଁ। ସେ ଆଉ କିଛି ଦେଖିପାରିଲେ ନାହିଁ। ନିମିଷେ ଅନ୍ଧାର ହେଲା। ତାପର ଦିନ ଲୋକେ ଦେଖିଲେ ମଣିନାଥ ଜଙ୍ଗଲ ଧାରରେ ପଡ଼ିଛି, ଚକ୍ଷୁ ଖୋଲା, ମୁହଁରେ ଭୟ ଭରିଥିବା ଅଭିବ୍ୟକ୍ତି, ଓ ତାଙ୍କ ମୁହଁ ଗଭୀର କରି କ୍ଷତ ଥିଲା।